ଆଜି ମୁଖ୍ୟ ଶାସନ ସଚିବ 6 ଜିଲ୍ଲା ସହିତ ଯେଉଁ ଆମର ପ୍ରଭାବିତ ଜିଲ୍ଲା 6 ଜଗତସିଂହପୁର, କେନ୍ଦ୍ରାପଡ଼ା, ଭଦ୍ରକ, ଯାଜପୁର, ବାଲେଶ୍ୱର ଏବଂ ମୟୂରଭଞ୍ଜ ଜିଲ୍ଲାପାଳ ଏବଂ ଜିଲ୍ଲାସ୍ତରୀୟ ଅଧିକାରୀମାନଙ୍କ ସହିତ ଭିଡ଼ିଓ କନ୍ଫରେନ୍ସରେ ଆଲୋଚନା କରାଗଲା। ଆଉ ଆର୍ଡିସି ସେଣ୍ଟ୍ରାଲ ଡିଭିଜନ କଟକ, ସେ ମଧ୍ୟ ଭଦ୍ରକ ଜିଲ୍ଲାରେ ଅଛନ୍ତି। ଗତକାଲିଠାରୁ ଆଲୋଚନା କରାଗଲା। ଆଲୋଚନାରେ 4-5 ଯେଉଁ ଆମର ଦିଗ ଇମ୍ପୋର୍ଟାଣ୍ଟ ଟିକେ ରହିଲା, ଯେ ଏଗ୍ରିକଲଚର କ୍ରପ୍ ଡ୍ୟାମେଜ୍ ଯାହା ହେଇଛି ତା'ର ଆସେସମେଣ୍ଟ କେମିତି ଜଲ୍ଦି କରାଯିବ। ଯାହା ଜଣାପଡ଼ୁଛି ପାଖାପାଖି ଆମର ଯେଉଁ ଆଫେକ୍ଟେଡ୍ କ୍ରପିଂ ଏରିଆ ହେଉଛି, କୃଷି ବିଭାଗ ସଚିବ କହିଛନ୍ତି, ଜିଲ୍ଲାପାଳମାନଙ୍କୁ ମଧ୍ୟ କହିଲେ, କୃଷି ଅଧିକାରୀମାନଙ୍କ ସହିତ ବି ଆଲୋଚନା ହେଲା। ରଫ୍ଲି ଆରାଉଣ୍ଡ 3 lakh hectares ଅଫ୍ ପ୍ୟାଡ଼ି ଆଫେକ୍ଟ ହେଇଛି, ଯେଉଁଥିରୁ ଲିଟିଲ୍ ମୋର ଦେନ୍ 2 lakh hectares ୱିଲ୍ ବି ମୋର ଦେନ୍ 33% ଡ୍ୟାମେଜ୍। 33%ରୁ ଅଧିକ ଡ୍ୟାମେଜ୍ ଥିବା ପାଖାପାଖି 2 lakh acres ବା ତା'ଠୁ ଟିକିଏ ଅଧିକ ହେବ। ତେବେ ଡିଟେଲ୍ଡ ଆକଳନ ଆରମ୍ଭ ହୋଇଛି, 4-5 ଦିନ ଲାଗିବ ସେଇଟା ସରିବା ପାଇଁ। ସେମିତି ହାଉସ୍ ଡ୍ୟାମେଜ୍ ଯାହା ରିପୋର୍ଟ ଆସିଛି, ପାଖାପାଖି 5,500 ଘର ମୋଷ୍ଟଲି ପାର୍ସିଆଲି ଡ୍ୟାମେଜ୍ ହେଇଛି, ଭେରି ଫ୍ୟୁ ସିଭିୟରଲି ଡ୍ୟାମେଜ୍ ହେଇଛି। ତା'ର ମଧ୍ୟ ଆକଳନ କରିବେ ଏବଂ ପଞ୍ଚାୟତିରାଜ ଶାସନ ସଚିବ ପ୍ରିନ୍ସିପାଲ ସେକ୍ରେଟେରୀ କହିଲେ ଯେ ଯେଉଁମାନଙ୍କର ନାଁ SECCରେ ଅଛି ତାଙ୍କୁ ଇମିଡ଼ିଏଟଲି ଗୋଟେ ଲିଷ୍ଟ କରିବା, ଆଉ ଯେଉଁମାନଙ୍କର SECCରେ ନାହିଁ ଆଣ୍ଡ ଯେଉଁମାନେ ଘର ଭଙ୍ଗା ଯାହା ପାଇବେ, ତା ସହିତ ଯେଉଁମାନେ ଏଲିଜିବୁଲ୍ ହେବେ ରୁରାଲ୍ ହାଉସ୍ ପାଇବା ପାଇଁ, PMAY ପାଇବା ପାଇଁ, ତାକୁ ଅଲଗା ଲିଷ୍ଟ କରିବେ। କରିକି ପୁରା ଟ୍ରାନ୍ସପରେଣ୍ଟ ପ୍ରୋସେସ୍ ଫଲୋ କରିକି କରିବେ, ସୋ ଦ୍ୟାଟ୍ ଦେର୍ ୱିଲ୍ ବି ନୋ କମ୍ପ୍ଲେନ୍ ଲେଟର୍। ଏବଂ ତାକୁ ପଞ୍ଚାୟତିରାଜ ବିଭାଗ ଦେଲେ ସିଏ SRCଙ୍କ ଇଏରେ ତ ଆମେ ସାଙ୍କ୍ସନ୍ କରିବୁ ଘର ଭଙ୍ଗା ସାହାଯ୍ୟ, ତେବେ ପଞ୍ଚାୟତିରାଜ ବିଭାଗ ମଧ୍ୟ ତାଙ୍କର ଘର ଆବଶ୍ୟକତା ଯଦି ନିୟମ ଅନୁସାରେ କରୁଛୁ ତାହେଲେ ଘର ଦାୟିତ୍ୱ ବ୍ୟବସ୍ଥା କରିବ। ତୃତୀୟ ହେଲା ଇଲେକ୍ଟ୍ରିସିଟି ଇନଷ୍ଟଲେସନ୍। ଆପଣ ଜାଣିଥିବେ ଏଇ 4 ଜିଲ୍ଲାରେ ଆମର ପାଖାପାଖି, ଏଇ 6 ଜିଲ୍ଲାରେ ପାଖାପାଖି 16 lakh କଞ୍ଜୁମର ପ୍ରଭାବିତ ହୋଇଥିଲେ ଏବଂ ଦ୍ରୁତଗତିରେ ଚାଲିଛି କାମ। ପର୍ଟିକୁଲାରଲି କାମ ଆମର ଟିକିଏ ଭଦ୍ରକ ଜିଲ୍ଲାରେ, ପର୍ଟିକୁଲାରଲି ଧାମରା ଏରିଆରେ ଆଉ ଚାନ୍ଦବାଲି ଏରିଆରେ ଜଳମୁଗ୍ଧ ହୋଇକି ଏବେ ବି ବହୁତ ଜାଗା ଅଛି। ଭୋଗରାଇ ଏରିଆରେ ମଧ୍ୟ କିଛି ଅଛି। ଜଗତସିଂହପୁର ଗୋଟେ ଫିଡ଼ରରେ ବି ସେମିତି ଅଛି। ରାଜନଗର ଆଉ ରାଜକନିକାର କିଛି ଅଂଶ ଜଳମଗ୍ନ ହୋଇକି ଅଛି। ସେହି ଜଳମଗ୍ନ ଏରିଆକୁ ଛାଡ଼ିଦେଲେ ଅନ୍ୟ ଏରିଆରେ ବାଇ ଆଣ୍ଡ ଲାର୍ଜ କମ୍ପ୍ଲିଟ୍ ହୋଇଗଲାଣି। 16 lakh ପାଖାପାଖି କଞ୍ଜୁମରରୁ 15 lakh କଞ୍ଜୁମର ପାଖାପାଖି କନେକ୍ଟ ପାୱାର ସପ୍ଲାଇ ପାଇଲେଣି, ଆଉ 1 lakh କଞ୍ଜୁମର ଅଛନ୍ତି। ସେଥିରୁ ଆରାଉଣ୍ଡ 70,000 କଞ୍ଜୁମର ଆସନ୍ତାକାଲି ସନ୍ଧ୍ୟା ସୁଦ୍ଧା ପାଇଯିବେ, ଆଉ 30,000 କଞ୍ଜୁମର ଗତ ପରଦିନ ମଙ୍ଗଳବାର ସନ୍ଧ୍ୟା ସୁଦ୍ଧା ପାୱାର କନେକ୍ସନ୍ ପାଇବେ। ଆଉ ତାପରେ ହେଲା, ଆପଣମାନେ ଜାଣିଥିବେ ଖବରକାଗଜ ସୂତ୍ରରୁ 3 ହ୍ୟୁମାନ୍ କ୍ୟାଜୁଆଲିଟି ବୋଲି ରିପୋର୍ଟ ଖବରକାଗଜରେ ପବ୍ଲିଶ ହୋଇଥିଲା। 3 ଯାକ କେନ୍ଦ୍ରାପଡ଼ାର ବୋଲି ଜଣାପଡ଼େ ଖବରକାଗଜରେ ବାହାରିଥିଲା। ସେଥିରୁ ଗୋଟିଏ ହେଉଛି ଇଲେକ୍ଟ୍ରୋକ୍ୟୁସନ୍ ଯୋଗୁଁ ମାନେ କରେଣ୍ଟ ଲାଗିକି, ଆପଣ ଜାଣିଥିବେ ବାତ୍ୟାର 6-8 ଘଣ୍ଟା ପୂର୍ବରୁ ପାୱାର କଟ୍ କରିଦିଆ ହୋଇଥିଲା ଏବଂ ପାୱାର ରିଷ୍ଟ୍ରକ୍ସନ୍ ଚାଲିଛି, ତେଣୁ ବାତ୍ୟା ସମୟରେ ଇଲେକ୍ଟ୍ରୋକ୍ୟୁସନ୍ ଡେଥ୍ ହେବା ଟିକିଏ ସମ୍ଭବ ନୁହେଁ। ଆଉ କଲେକ୍ଟର ତାଙ୍କର ରିପୋର୍ଟ ମଧ୍ୟ ଦେଇଛନ୍ତି, ଦ୍ୟାଟ୍ ୱାଜ୍ ପ୍ରାୟର ଟୁ ସାଇକ୍ଲୋନ୍, ମାନେ ଇଲେକ୍ଟ୍ରିସିଟି କଟିବା ପୂର୍ବରୁ ସେ ଇଲେକ୍ଟ୍ରିସିଟି ହୋଇଥିଲା, ଦ୍ୟାଟ୍ ଇଜ୍ ନଟ୍ ରିଲେଟେଡ୍ ଟୁ ଦିସ୍ ସାଇକ୍ଲୋନ୍। ଆଉ ଗୋଟିଏ ଡେଥ୍ ହୋଇଥିଲା ବୁଡ଼ିଯାଇ, ପାଣିରେ ବୁଡ଼ିଯାଇ, ସେଟା ବି ସେମିତି ସେ ଗାଧୋଇବା ପାଇଁ ଯାଇଥିଲେ, ଗାଧୋଇବା ବେଳେ ଗୋଡ଼ ଖସିଯାଇଛି, ସେଟା ଦ୍ୟାଟ୍ ହାଜ୍ ନଥିଙ୍ଗ୍ ଟୁ ଡୁ ୱିଥ୍ ବୁଲବୁଲ ସାଇକ୍ଲୋନ୍ ସହିତ। ଆଉ ଗୋଟିଏ ରାଜକନିକା ବ୍ଲକ୍ର ଆସିଛି ଗଣେଶ ମଲ୍ଲିକ ବୋଲି 72 ବର୍ଷର ଜଣେ ବୃଦ୍ଧ ବ୍ୟକ୍ତି, ସେ ଘରେ ଥିଲେ ଆଉ ତାଙ୍କର ମୃତ୍ୟୁ ଘଟିଛି। ସେ ମୃତ୍ୟୁ ଘଟିବାର ଖବର ପାଇଲା ପରେ RI ତହସିଲଦାର ମଧ୍ୟ ସେଠିକି ଯାଇଥିଲେ। ତହସିଲଦାର ଆଉ RI କହିବା ସତ୍ତ୍ୱେ ଗାଁ ଲୋକମାନେ ପୋଷ୍ଟମର୍ଟମ୍ ନକରି ବଡ଼ିଟିକି କ୍ରିମେଟ୍ କରିଛନ୍ତି, ତେଣୁ ଗୋଟେ ଭ୍ୟୁ ଆସୁଛି ଯେ ଦାଟ୍ ଡେଥ୍ ଇଜ୍ ଏ ନ୍ୟାଚୁରାଲ୍ ଡେଥ୍, ନଟ୍ ରିଲେଟେଡ୍ ଟୁ ସାଇକ୍ଲୋନ୍, କଲେକ୍ଟରଙ୍କ ପ୍ରିଲିମିନାରୀ ଆକଳନରେ ଦେଇଛନ୍ତି। ତଥାପି ଆମେ କଲେକ୍ଟରଙ୍କୁ କହିଛୁ ଆଉ ଟିକିଏ ପରୀକ୍ଷା ନିରୀକ୍ଷା କରନ୍ତୁ, କାରଣ ଯେହେତୁ ଟିକିଏ କ୍ୱେଶ୍ଚିନ୍ ଅଫ୍ ହ୍ୟୁମାନ୍ ଲାଇଫ୍, ଆମେ ଟିକିଏ ସହୃଦୟତାର ସହିତ ଯେମିତି ପ୍ରକୃତ ତଥ୍ୟ ଆଣିକି ତାକୁ ଡିଟେଲ୍ ରିପୋର୍ଟ ଫାଇନାଲ୍ ଆଉ ଟିକେ ଡିଟେଲ୍ସ ଇନକ୍ୱାରୀ କରିକି ଦେବେ। ନାହିଁ କାନ୍ଥ, ତାଙ୍କର କାନ୍ଥ ପଡ଼ି ନାହିଁ, ଟୋଟାଲି କାନ୍ଥ ପଡ଼ି ନାହିଁ, ତାଙ୍କ ଘରର ଆଜବେଷ୍ଟସ୍ ଯେଉଁ ଅଛି ସେଥିରୁ ଖଣ୍ଡେ ଆଜବେଷ୍ଟସ୍ ଭାଙ୍ଗିଛି ସେ ଘରେ, ଯେଉଁଟା ଦେଖିଛନ୍ତି ତହସିଲା, କିନ୍ତୁ ତାଙ୍କ ବଡ଼ିରେ ଏକ୍ସଟର୍ନାଲ୍ ଇଞ୍ଜୁରୀ କିଛି ନାହିଁ। ସେଇଥିପାଇଁ
ଗୋଟେ ସସ୍ପେକ୍ଟେଡ୍ କେସ୍ ଅଛି, ତାକୁ ଆଉ ଟିକେ ଡିଟେଲ୍ ଇନକ୍ୱାରି କରିବା, କଲେକ୍ଟର ନିଷ୍ପତ୍ତି ନେବେ, କଲେକ୍ଟର ନିଷ୍ପତ୍ତି ନାଇଁ ନାଇଁ ଇଭାକୁଏସନ୍ କେଉଁଠି ହେବ ନାହିଁ, ଆମ ପାଖରେ ଯେତିକି ଲୋକ ହଁ ପାଖାପାଖି 8,000 କାଲି ମାନେ ଯେଉଁ ବାତ୍ୟା ବାଲେଶ୍ୱର ଜିଲ୍ଲା ଆଉ କେନ୍ଦ୍ରାପଡ଼ା ଜିଲ୍ଲାରେ କିଛି ଏକ୍ସେସ୍ ଇଭାକୁଏସନ୍ ହେଇଥିଲେ, ଟୋଟାଲ 8,660 ଲୋକଙ୍କୁ ଇଭାକୁଏଟ୍ କରାଯାଇଥିଲା, ସେଥିରୁ ଆଜି ବର୍ତ୍ତମାନ ପର୍ଯ୍ୟନ୍ତ କେବଳ 30 ଆଜି ଆଫ୍ଟରନୁନ୍ରେ 2 ବେଳକୁ ଥିଲେ ପାରାଦ୍ୱୀପରେ, ଆଉ ସମସ୍ତେ ଘରକୁ ଫେରିଯାଇଥିଲେ। ଏଇ 30 ଯେଉଁ ଷଣ୍ଢକୁଦ ଏରିଆର ଲୋକ ଥିଲେ, କାରଣ ସେଠି ଯେଉଁ ୱାଟର୍ ଲଗିଂ ହୋଇଥିଲା ତାକୁ ଡି ୱାଟରିଂ କରାଗଲା ପରେ ସେ ଲୋକମାନେ ମଧ୍ୟ ଘରକୁ ପଳାଇସାରିଲେଣି, ତେଣୁ ବର୍ତ୍ତମାନ ଆଉ ଆମ ପାଖରେ ମାନେ ଆଶ୍ରୟସ୍ଥଳୀରେ କେହି ନାହାନ୍ତି, ତେଣୁ ୱାଟର୍ ଲଗିଂ ହୋଇକି କାହାକୁ ଆଉ ଇଭାକୁଏସନ୍ କରିବା ବର୍ତ୍ତମାନ ଆବଶ୍ୟକତା ନାହିଁ। ଆଉ କେବଳ ଆମର ମେଜର୍ ଚ୍ୟାଲେଞ୍ଜ ବର୍ତ୍ତମାନ ହେଉଛି ଇଲେକ୍ଟ୍ରିସିଟି, ଆମେ କେମିତି କାଲି ଯେଉଁ ଲକ୍ଷ୍ୟ ଅଛି ସେଥିରୁ 70,000 ଲୋକଙ୍କୁ କାଲି ଦେଇଦେଇଛୁ, ପରଦିନ ଯେଉଁ ପର୍ଟିକୁଲାର୍ଲି ଧାମରା ଏରିଆରେ ଗୋଟେ 33 KV ଫିଡ଼ର୍ଠାର ଅଧିକାଂଶ ପୋଲ୍ ଗୁଡ଼ା ସବୁ ପାଣି ଭିତରେ ପଡ଼ିଯାଇଛି, 3-4 ଫୁଟ ପାଣି ଅଛି, ତାର ଭିତରେ ଡିଷ୍ଟର୍ବ କଲାବେଳକୁ ଟିକେ ସମୟ ଲାଗୁଛି, ସେଇଟା ଟିକେ ପରଦିନ ମାନେ ମଙ୍ଗଳବାର ସନ୍ଧ୍ୟା ପର୍ଯ୍ୟନ୍ତ ଯିବ, ଅଦରୱାଇଜ୍ ଅନ୍ୟ ଏରିଆରେ କାଲି ସନ୍ଧ୍ୟା ପର୍ଯ୍ୟନ୍ତ ସନ୍ଧ୍ୟା ସୁଦ୍ଧା ସବୁ ପାୱାର୍ ରିଷ୍ଟୋର୍ ହୋଇଯିବ। ପାୱାର୍ ରିଷ୍ଟୋର୍ ହେଲା ମାନେ ଅଟୋମେଟିକାଲି ଆମର ଯେଉଁ ୱାଟର୍ ସପ୍ଲାଏ ଅଛି, ଡ୍ରିଙ୍କିଂ ୱାଟର୍ ସପ୍ଲାଏ ସ୍କିମ୍ ମଧ୍ୟ ରେଗୁଲାର ପାୱାର ପାଇବେ। ତେବେ ଯେଉଁ ଜାଗାରେ ରେଗୁଲାର ପାୱାର ବର୍ତ୍ତମାନ ପାଇନାହାନ୍ତି ସେଠି 2 କିଛି ଜାଗାରେ ଟ୍ୟାଙ୍କର ମାଧ୍ୟମରେ ଯୋଗା ହେଉଛି, ଆଉ କିଛି ଜାଗାରେ ଅଲ୍ଟରନେଟ୍ 3-phase ଆଉ ସିଙ୍ଗଲ୍ ଫେଜ୍ ଡିଜେଲ ଜେନେରେଟର ଦିଆଯାଇକି ପାଣି ଅଲ୍ଟରନେଟିଭ୍ ଦିଆଯାଉଛି, ନାଇଁ ସବୁ ଜିଲ୍ଲାରେ ଏବଂ ଏଇ ଯେଉଁ ସିଚୁଏସନ୍ରେ ଯେମିତି ଇଲେକ୍ଟ୍ରିସିଟି ରିଷ୍ଟୋର ହୋଇଯିବ ଅଟୋମେଟିକାଲି, ଏଇ ଯେଉଁ ଟ୍ୟାଙ୍କର ବା ଆଉ ଯେଉଁ ଆମ ଅଲ୍ଟରନେଟ୍ ଡିଜେଲ ଜେନେରେଟର ସେଟ୍ ମାଧ୍ୟମରେ ଯେଉଁ ପାଣି ଉଠାଉଛି ସେ ଆଉ ଦରକାର ପଡ଼ିବନି। ସୋ କିନ୍ତୁ ବର୍ତ୍ତମାନ ୱାଟର୍ ସପ୍ଲାଏ ଡିସ୍ଟ୍ରପ୍ସନ୍ ହୋଇଥିବାର କୌଣସି ଆଉ ସୂଚନା ନାହିଁ। ହଁ, ପାଣି ଇଲେକ୍ଟ୍ରି ରେଗୁଲାର ଇଲେକ୍ଟ୍ରିରୁ ପମ୍ପ ଚାଲୁନାହିଁ, କିନ୍ତୁ ଟ୍ୟାଙ୍କର ଆଉ ଅଲ୍ଟରନେଟ୍ ସେଟ୍ ଦ୍ୱାରା ପାଣି ଯୋଗାଇ ଦିଆହେଉଛି। ହଁ, ଆଉ ଗୋଟିଏ ହେଉଛି ଆନିମଲ୍ ଡେଥ୍ ମଧ୍ୟ ରିପୋର୍ଟ ଆସିଛି, 11 ଲାର୍ଜ ଆନିମଲ୍ ମାନେ ଲାର୍ଜ ମାନେ ଆମର ଗାଈ ମଧ୍ୟ ସେଇ ଟାଇପ୍ର, ଆଉ 4 ସ୍ମଲ୍ ଆନିମଲ୍ ମାନେ ଛେଳି ମେଣ୍ଢା ଟାଇପ୍ର, ଆଉ 50 ପୋଲ୍ଟ୍ରି ବାର୍ଡ ନଷ୍ଟ ହୋଇଥିବାର ଖବର ହେଇଛି, ଆକଳନ ହୋଇଛି। ଆଉ କେନ୍ଦ୍ରାପଡ଼ା ଜିଲ୍ଲାରେ କିଛି ବୋଟ୍ ମାନେ ଯେଉଁ ବାନ୍ଧିକି ରଖିଥିଲେ ଜେଟିରେ, ସେଇ ବୋଟ୍ ବାଡ଼େଇ ହୋଇ କିଛି ବୋଟ୍ ଭାଙ୍ଗିଥିବାର ଆସିଛି, ଖବର ଆସିଛି। ଆଉ ସେମିତି ଜଗତସିଂହପୁର ଜିଲ୍ଲାରୁ ସେମିତି 8 ବୋଟ୍ ପାର୍ସିଆଲି ଡ୍ୟାମେଜ୍ ହୋଇଥିବାର ସୂଚନା ଆସିଛି। ସେମାନଙ୍କର ମଧ୍ୟ ଆକଳନ ହବ, କେନ୍ଦ୍ରାପଡ଼ାରେ ସେମାନେ ପ୍ରିଲିମିନାରୀ ଏଷ୍ଟିମେଟ୍ ଯାହା କରିଛନ୍ତି 70 ତାଙ୍କର କଦଳୀ ଏବଂ ପରିବା ଆଫେକ୍ଟ ହେଇଛି ବୋଲି, ଅନ୍ୟ ଅଞ୍ଚଳରେ ମଧ୍ୟ ତାଙ୍କର ଏଗ୍ରିକଲଚର ଏବଂ ହର୍ଟିକଲଚର ଷ୍ଟାଫ ମାନଙ୍କୁ ତାଙ୍କୁ ବୁଲେଇକି ରଖୁଛନ୍ତି। ସୋ 3-5 ଭିତରେ ଏଇ ୟାର ଡିଟେଲ ଆକଳନ ମଧ୍ୟ ହେଇଛି। ପ୍ଲସ୍ ଯେଉଁମାନେ ଏଲିଜିବୁଲ ଆମର ନିୟମ ଅନୁସାରେ 33% ଅଧିକ ଯେଉଁଠି କ୍ରପ୍ ଡ୍ୟାମେଜ୍ ହେଇଥିବ ତାଙ୍କୁ ଆମର ଯେଉଁ SRCଙ୍କ ତରଫରୁ ରିଲିଫ ଆମର SDRFରୁ ଆମେ ତାଙ୍କୁ ମଧ୍ୟ ଆମର ସାହାଯ୍ୟ ଦେବାର ବ୍ୟବସ୍ଥା ଅଛି, ପ୍ରାବଧାନ ଅଛି। ତେଣୁ ତାକୁ ମଧ୍ୟ ଆଜି ମୁଖ୍ୟ ଶାସନ ସଚିବ କହିଛନ୍ତି ଯେ ପ୍ରପର୍ଲି କରନ୍ତୁ, ଭିଡ଼ିଓଗ୍ରାଫି କରନ୍ତୁ, ଚାଷୀମାନଙ୍କ ମଧ୍ୟ ବିଲେଟ ରଖିକି ଭିଡ଼ିଓଗ୍ରାଫି କରିକି କରନ୍ତୁ, ହାଇ ରିଜୋଲ୍ୟୁସନ୍ ଫଟୋଗ୍ରାଫି କରିକି କରନ୍ତୁ, ଯାହାଫଳରେ ଟ୍ରାନ୍ସପାରେନ୍ସି ରହିବ ଆଉ ଆମେ ସ୍କୋପ୍ ଫର୍ କମ୍ପ୍ଲେନ୍ ମଧ୍ୟ ଆମେ କମେଇ ପାରିବା। ଆସନ୍ତା ସପ୍ତାହ ଭିତରେ ରିପୋର୍ଟ, ଫାଇନାଲ ରିପୋର୍ଟ ଆସିଯାଇ ପାରିବ? ହଁ, ଆମେ ଏଗ୍ରିକଲଚର ତ କହିଛନ୍ତି ଏଇ ସପ୍ତାହରେ କରିକି ଦେବେ ବୋଲି, 5-6 ଭିତରେ। ଆଉ ଘର ଭଙ୍ଗା ଯେହେତୁ କମ୍ ଅଛି, ଆମେ ତାକୁ କହିଛୁ ଟିକେ କେୟାରଫୁଲି କରିବେ, କାରଣ ଯେଉଁମାନେ ଘର ଭଙ୍ଗା ସେମାନେ ଘର ଭଙ୍ଗା ସାହାଯ୍ୟ କହିବା ସହିତ ଏଲିଜିବୁଲ ବେନିଫିସିଆରୀ ମଧ୍ୟ ରୁରାଲ ହାଉସିଂ ସ୍କିମ୍ରେ ମଧ୍ୟ ସାହାଯ୍ୟ ପାଇବେ। ତେଣୁ ସେଥିପାଇଁ ଆପଣ ଜାଣିଥିବେ କେତେ ଜାଗାରେ ଯେମିତି କମ୍ପ୍ଲେନ୍ ଆସୁଛି, ଖବରକାଗଜରେ ବାହାରିଛି କଟକ ଜିଲ୍ଲା ବିଭିନ୍ନ ଜିଲ୍ଲାରେ, ତେଣୁ ତାକୁ ଆଖିରେ ରଖି ସମସ୍ତଙ୍କୁ ନିର୍ଦ୍ଦେଶ ଦିଆହେଇଛି ଯେ ଭେରି କେୟାରଫୁଲି କରିବେ, ଟ୍ରାନ୍ସପରେଣ୍ଟଲି କରିବେ। ଆଉ ଯେଉଁମାନଙ୍କର ପର୍ମାନେଣ୍ଟ ଯେଉଁମାନେ ଧରନ୍ତୁ ପାଇଛନ୍ତି ଆଗରୁ ଘର ପାଇଛନ୍ତି, ପକ୍କା ଘର ପାଇଛନ୍ତି, ତାକୁ ମାନେ ମେଳ କରିକି ତାପରେ ରିପୋର୍ଟ ଦେବେ। ଥ୍ୟାଙ୍କ ୟୁ ସାର୍।